ଦେଖିପାରୁଥିବେ ଆମେ ବିରାଟ ବଡ଼ ଜଙ୍ଗଲକୁ ଯାଇ ଗଣେଶ ପୂଜା ପାଇଁ ବାଉଁଶ ହାଣିବାକୁ ଯାଇଥିଲୁ। ସେଥିମଧ୍ୟ ଆମେ ସାଙ୍ଗସାଥି ମିଶି ବହୁତ ମଜା କରିଲୁ ଓ ମଜାମସ୍ତିରେ ବାଉଁଶ ହାଣିଲୁ। ବର୍ତ୍ତମାନ ପାଇଁ ବାଉଁଶ ହଣା ସରିଲା। ବାଉଁଶ ହଣା ସରିଲା ପରେ ଦୁଇଟି ପିଲା ଯାଇ ବାଉଁଶ ବାନ୍ଧିବା ପାଇଁ ଦଉଡ଼ି ଆଣିବାକୁ ଯାଇଥିଲେ। ଦଉଡ଼ି ଆଣିଲା ପରେ ସମସ୍ତେ ନିଜ ନିଜ ବାଉଁଶକୁ ବାନ୍ଧିବାକୁ ଲାଗିଲେ ଓ ଯେତିକି ସେମାନେ ପାରୁଛନ୍ତି ସେତିକି ନିଜ ନିଜ ବାଉଁଶକୁ ବାନ୍ଧି ନିଜ ନିଜ ପାଖରେ ସାଇତିକି ରଖିଲେ। ତାପରେ ଆରମ୍ଭ ହେଲା ଅସଳି ଖେଳ। ଦେଖିପାରୁଥିବେ ସମସ୍ତେ ନିଜ ନିଜ ବାଉଁଶ ନିଜେ ଭଇଁ କରି ଆଣୁଛନ୍ତି। ଓ ଭାଇ, ମୋତେ ସେଥିମଧ୍ୟରୁ ମନେ ପଡ଼ିଲା ଯେ ପୁଷ୍ପା ଯେମିତି କରୁଥିଲେ ସେମିତି ଚନ୍ଦନ କାଠ ଯେମିତି ଲୁଚି ଆଣୁଥିଲେ ସେମିତି ଆମେ ବି ଘଞ୍ଚ ଜଙ୍ଗଲରୁ ବାଉଁଶ କିଛି କାଟି କରି ନିଜେ ବାଉଁଶ ନିଜେ ଭଇଁ କରି ଲୁଚିବି ବା ଖୁସିରେ ନାଚିକି ଆଣୁଥିଲୁ। ଦେଖିପାରୁଥିବେ ଭାଇ ଜଣକ ଲାଷ୍ଟ ହୋଇଛନ୍ତି। ଭିତରେ ଆମର ବାଉଁଶ ବୁଣା ସବୁ ସରିଲା। ତାପରେ ଆରମ୍ଭ ହେଲା ଆମର ଡେକୋରେସନ୍। ନୂଆ ଥର ଆମର ଡେକୋରେସନ୍ ଏମିତି ଦେଖାଗଲା ବା କିଛି ସମୟ ପରେ ଆମର ମୁଣ୍ଡା ପୋତା ଷ୍ଟାର୍ଟ କରିଥିଲୁ ଏବଂ ସବୁ ମୁଣ୍ଡା ପୋତା ସରିଲା ପରେ ଏମିତି ଦେଖାଗଲା। 3-4 ଦିନ ପରେ ଆମର ଡେକୋରେସନ୍ଟା ଏମିତି ଦେଖାଗଲା ବା କିଛି କମ୍ପ୍ଲିଟ୍ ବି ହେଇନଥିଲା। ଅଧାରୁ ଅଧା ଆମେ ଏମିତି ଡେକୋରେସନ୍ଟା ସରେଇ ଦେଇଥିଲୁ। ଡେକୋରେସନ୍ ସବୁ ସରିଲା ପରେ ଆମେ ସମସ୍ତେ ଶାଢ଼ୀ ଗୁଡ଼ା ଆରମ୍ଭ କରିଥିଲୁ ଏବଂ ସମସ୍ତେ ନିଜ ନିଜ କାମ ନିଜେ କରିବାକୁ ଲାଗିଥିଲେ। ଏସବୁ ଗୁଡ଼େଇଲା ପରେ ଆମର ଡେକୋରେସନ୍ଟା ଏମିତି ଦେଖାଗଲା। ବର୍ତ୍ତମାନ ପାଇଁ ଭିତରେ କେମିତି ଅଛି ମୁଁ ତୁମକୁ ଦେଖେଇବି ଆଗକୁ କେମିତି ଦେଖାଯାଉଛି ଭିତର ଡେକୋରେସନ୍ଟା। ଦେଖିପାରୁଥିବେ ଆମର ଡେକୋରେସନ୍ଟା ଭିତର କାମ ଗୁଡ଼ାକ କେମିତି ଅଛି ବା କେମିତି ଗୁଡ଼ା ଯାଇଛି। ଆମର ଶାଢ଼ୀ ଭିତରେ ଏମିତି ସବୁ ଗୁଡ଼େଇଛୁ। ମୁଁ ଜାଣିନି ଆପଣଙ୍କୁ ଏଇ ଭିତର ଡେକୋରେସନ୍ଟା ଭଲ ଲାଗୁଛି କି ନାହିଁ, କିନ୍ତୁ ଆମକୁ ବହୁତ ଭଲ ଲାଗିଲା। ଗୁଡ଼ାଗୁଡ଼ି କାମ ସରିଲା ପରେ କିଛି ପିଲା ନିଜ ନିଜ ଜାଗାକୁ ଯାଇ ବା ନିଜ କିଛି ସୁନ୍ଦର ଜାଗା ଦେଖି ସେଇମାନେ ରେଷ୍ଟ କରୁଛନ୍ତି। ତାପରେ ଆରମ୍ଭ ହେଲା ଆମର ସଲ କଟା। ଆମର ନିଜ ଡେକୋରେସନ୍ର ମାପ ନେଇ ଆମେ ସଲ କାଟିବାକୁ ଲାଗିଲୁ ବା କିଛି ସାଇତିରେ ସଲ କାଟିବାକୁ ଚେଷ୍ଟା କଲୁ। ଚେଷ୍ଟା କଲା ପରେ ଏମିତିକା ସଲ ଡିଜାଇନ୍ ଗୋଟେ ଆମେ କରିଲୁ। ସଲରେ କଲର୍ ମାରି ସାରିଲା ପରେ ଆମେ ସବୁ ଆମ ଡେକୋରେସନ୍ରେ ସଲ ଲଗାଇବା ଷ୍ଟାର୍ଟ କଲୁ। ସଲ ଲଗାଇ ସରିଲା ପରେ ଆମ ସଲ ଡିଜାଇନ୍ଟା ଏମିତି ଦେଖାଗଲା। ଦେଖିପାରୁଥିବେ ଆପଣମାନେ। ଆମର ପଇସା ସର୍ଟେଜ୍ ହେବା ଯୋଗୁଁ ଆମେ ବେସନ ଗୁଣ୍ଡ ଆଣି ଆମେ ବୁନ୍ଦି ଛାଣିଲୁ। ଦେଖିପାରୁଥିବେ ବୁନ୍ଦି ଛଣା ଆରମ୍ଭ ହେଉଛି। ଦୁଇଟି ଭାଇ ଛାଣୁଛନ୍ତି। ଦେଖିପାରୁଥିବେ ଝିଅ ପୁଅ ମିଶି ଖୁସିରେ ନାଚୁଛନ୍ତି ବା ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ଏଇଠି ଭୋଗ ପ୍ୟାକିଂ ଚାଲିଛି ଓ ସବୁ ଭାଇମାନେ ମିଶିକରି ଭୋଗ ପ୍ୟାକିଂ କରୁଛନ୍ତି। ବର୍ତ୍ତମାନ ପାଇଁ ଆମର ପୂଜା ଷ୍ଟାର୍ଟ ହେଇଛି ଓ ଭାଇ ଓ ଭଉଣୀମାନେ ସମସ୍ତେ ବସିକରି ପୂଜା କରୁଛନ୍ତି। ଦେଖିପାରୁଥିବେ ଏଇଟା ଆମର ଶ୍ରୀ ଶ୍ରୀ ଗଣେଶ ନମଃ ପେଟା ଦେବତା। ଦେଖନ୍ତୁ ଖୁସିରେ ଭାଇମାନେ ଭୂମିକା ନାଚୁଛନ୍ତି, ଗଡ଼ି ତଳି ନାଚୁଛନ୍ତି ଏବଂ ପାଣି ଭିଜାଇ ନାଚୁଛନ୍ତି। ତାଙ୍କର ଡ୍ୟାନ୍ସ ତାଙ୍କରକୁ ଜଣାଇ ପ୍ରଭୁ। ମୁଁ କହିବି ଓ ମାଇ ଗଡ୍। ଦେଖିପାରୁଥିବେ ଆମ ପୂଜା ସକାଳ 10ଟାରୁ ଆରମ୍ଭ ହୋଇଥିଲା ଏବଂ ଆମର 3:30 ବାଜି ଆଇଲାଣି। ଆମର ପୂଜାଟା ସରିନାହିଁ। ଦେଖିପାରୁଥିବେ କୋଉଠିର ଜୀବଜନ୍ତୁମାନେ ବାହାରି ଆଇଛନ୍ତି। ନିଜେ ମୁଁ ଜାଣିପାରୁନି ଏଇଟା ମଣିଷ ନା ମାନବ ଜାତି। ଯେମିତି ଡ୍ୟାନ୍ସ କରୁଛନ୍ତି ନା ଏଇ ଦୁନିଆରେ କେହି ବି କରିନଥିବେ। ଦେଖିପାରୁଥିବେ ଆପଣମାନେ।